ହାଏ ଫ୍ରେଣ୍ଡସ୍, ମୁଁ ଶ୍ରୀତମ କୁମାର ଭୋଇ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସ୍ମାର୍ଟ ଟେକ୍ନିକାଲକୁ। ତ ଫ୍ରେଣ୍ଡସ୍, ଆପଣ ତ ଥମ୍ବନେଲ୍ରେ ଦେଖିସାରିଥିବେ ଯେ ହ୍ୱାଟ୍ସଅପ୍ ଅନ୍ୟର ହ୍ୱାଟ୍ସଅପ୍କୁ ଘରେ ଥାଇକି କିପରି ତା ମେସେଜ୍ ଗୁଡ଼ାକ ରିଡ଼୍ କରିପାରିବେ ଆମେ, ମାନେ ୱାନ୍ସ ରିଡ଼୍ କରିପାରିବା। ମୁଁ କହୁନି ଯେ ପୁରା ଲାଇଫ୍ ଟାଇମ୍ ପାଇଁ ତା SMS ଗୁଡ଼ାକ ରିଡ଼୍ କରିପାରିବା, ତାହା ନୁହଁ। ସେ ଗୋଟେ ପର୍ମାନେଣ୍ଟ, ଯାହା ସାଙ୍ଗରେ ସେ କଥା ହେଇଛି ତାକୁ ଆମେ ଯେତେବେଳେ ତା ମୋବାଇଲ୍ ପାଉଛୁ ପଢ଼ିବାକୁ ଚାହୁଁଛୁ, ଆମକୁ ପଢ଼ିବା ପାଇଁ ଲେଟ୍ ହେବ, ଯେଉଁ ପ୍ରଥମରୁ ପଢ଼ିବା ପାଇଁ ଲେଟ୍ ହେବ। ତ ଫ୍ରେଣ୍ଡସ୍, ସେମିତିରେ ଆପଣ ଯଦି ଚାହିଁବେ ସେଇ ଯେଉଁ ଚାଟିଂ ତା ଏବେ ସେତିକି ପର୍ଯ୍ୟନ୍ତ ଚାଟିଂ, ସେ ଟାଇମ୍ ପର୍ଯ୍ୟନ୍ତର ଚାଟିଂ, ପୁରା ପ୍ରଥମରୁ ସେଇ ଟାଇମ୍ ପର୍ଯ୍ୟନ୍ତର ଚାଟିଂ ଆପଣ ନିଜ ପାଖକୁ ସେୟାର୍ କରିକି ଆପଣ ପଢ଼ିପାରିବେ। ତ ଫ୍ରେଣ୍ଡସ୍, କିପରି ସେଇଟା ସମ୍ଭବ ଆପଣଙ୍କୁ ମୁଁ ଏବେ ଲାଇଭ୍ ଡେମୋ ଦେଖେଇବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ହ୍ୱାଟ୍ସଆପ୍କୁ ଯିବାକୁ ପଡ଼ିବ। ଆପଣ ଯାହାର ଆପଣ ହ୍ୱାଟ୍ସଆପ୍ ରିଡ଼୍ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ କ୍ଲିକ୍ କରିକି, ତାପରେ ଆପଣ ଦେଖିପାରୁଥିବେ ଯେଉଁ 3 ଡଟ୍ ରାଇଟ୍ ସାଇଡ଼୍ରେ ଯେଉଁ 3 ଡଟ୍ ଅଛି ଆପଣ ଦେଖିପାରୁଥିବେ, ସେଇ 3 ଡଟ୍ରେ ଆପଣ କ୍ଲିକ୍ କଲାପରେ ଏଠି ମୋର୍ର ଅପ୍ସନ୍ ଦେଖାଯାଉଛି। ଆପଣ ଦେଖିପାରୁଥିବେ ଏଇ ମୋର୍ ଅପ୍ସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲାପରେ ଆପଣ ଦେଖିପାରୁଥିବେ ଏକ୍ସପୋର୍ଟ ଚାଟ୍, ଏଇ ଏକ୍ସପୋର୍ଟ ଚାଟ୍ରେ କ୍ଲିକ୍ କଲାପରେ ଆପଣ ଦେଖିପାରୁଥିବେ ଇନକ୍ଲୁଡ଼୍ ମିଡ଼ିଆ, ଇନକ୍ଲୁଡ଼୍ ୱିଦାଉଟ୍ ମିଡ଼ିଆ, ଇନକ୍ଲୁଡ଼୍ ମିଡ଼ିଆ। ତ ଆପଣ ଯଦି ସେଇ ଫଟୋ ଗୁଡ଼ାକ ବି ମଧ୍ୟ ସେୟାର୍ କରିବା ପାଇଁ ଚାହୁଁଛନ୍ତି ତ କରିପାରିବେ। ମୁଁ କେବଳ ୱିଦାଉଟ୍ ମିଡ଼ିଆ କରୁଛି। ୱିଦାଉଟ୍ ମିଡ଼ିଆ କରିସାରିଲା ପରେ ଆପଣ ଯାହା ଯେଉଁ ମାଧ୍ୟମରେ ସେୟାର୍ କରିବା ପାଇଁ ଚାହୁଁଛନ୍ତି, ଧରିନିଅନ୍ତୁ ଆପଣ, ମୁଁ ଚାହୁଁଛି ଜିମେଲ୍ ମାଧ୍ୟମରେ। ଜିମେଲ୍ରେ କ୍ଲିକ୍ କଲାପରେ ଆପଣ ଦେଖିପାରୁଥିବେ ଏଇଠି ଆପଣଙ୍କ ନିଜ ଇମେଲ୍ ID ଦେଇକି ଆପଣ ସେଣ୍ଡ କରିଦେବେ। ସେଣ୍ଡ କଲାପରେ ଦେଖନ୍ତୁ, ତାପରେ ଆପଣଙ୍କ ଇମେଲ୍ ଆଇଡ଼ିକୁ ସେଇଟା ଚାଲିଯିବ। ତ ଇମେଲ୍ ଆଇଡ଼ିକୁ ଚାଲିଗଲା ପରେ କେମିତି ଦେଖାଯିବ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଇମେଲ୍ ଆଇଡ଼ି ଆପଣଙ୍କ ପାଖକୁ ଯେତେବେଳେ ଚାଲି ଆସିବ ସେ ଇମେଲ୍ ଆଇଡ଼ିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲାପରେ ଆପଣ ଦେଖିବେ, ଆପଣ କ୍ଲିକ୍ କଲାପରେ ଆପଣ ଦେଖିବେ ଏଇଠି ଯେଉଁ ଫାଷ୍ଟ ଯେଉଁ ଅଛି, ହଁ, ଯେଉଁ ଆସିଗଲା ଦେଖନ୍ତୁ ଆପଣଙ୍କ ସାମ୍ନାରେ, ଏଥିରେ ଆପଣ କ୍ଲିକ୍ କଲାପରେ ଏଇ ଯେଉଁ PDFଟାକୁ ଆପଣ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲାପରେ ଆପଣ ସେ PDFଟାକୁ ଡାଉନଲୋଡ଼୍ କଲାପରେ ଦେଖିବେ। ଆପଣ ଦେଖିଲା ପରେ ଆପଣଙ୍କୁ ପୁରା ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି ମୁଁ, ଓପନ୍ ହେଉଛି PDFଟା। ଆପଣ ଦେଖିପାରୁଥିବେ ପୁରା ଚାଟ୍ ଆପଣଙ୍କ ସାମ୍ନାକୁ ଚାଲି ଆସୁଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣ ଘରେ ଥାଇକି ଦେଖନ୍ତୁ, ଆପଣ ଦେଖିପାରିବେ କେତେଟାରେ କେଉଁ ଜିନିଷ କିଏ କ'ଣ କହିଛି ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି କେମିତି ଲାଗିଲା, ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର୍ କରନ୍ତୁ, ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ ଫ୍ରେଣ୍ଡସ୍। କାରଣ ଆପଣ ଯଦି ସବସ୍କ୍ରାଇବ୍ କରିଥିବେ ମୋ ଭିଡ଼ିଓ ଆହୁରି ଯଦି ଚାହିଁବେ, ଯଦି ଦେଖିବା ପାଇଁ ଏଇ ଭିଡ଼ିଓ ବି ଆପଣ ଯଦି କଲାବେଳେ ଆପଣ ଜାଣିପାରିବେ ନାହିଁ, ତ ଏଇ ଭିଡ଼ିଓକୁ ଆପଣ ଯଦି ସର୍ଚ୍ଚ କରିବେ ପାଇବେ ନାହିଁ। ସେଇଥିପାଇଁ ଆପଣ ଯଦି ସବସ୍କ୍ରାଇବ୍ କରିଦିଅନ୍ତି ତାହେଲେ ଆପଣ ବହୁତ ଅତି ସହଜରେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ନେକ୍ସଟ ଭିଡ଼ିଓରେ ଆଉ ଏକ ମଜାଦାର ଟପିକ୍ ସହିତ ଦେଖା ହେବ। ଫ୍ରେଣ୍ଡସ୍, ଧନ୍ୟବାଦ।